ଓଡ଼ିଶାର ରାଜଧାନୀର ନାମ କ'ଣ? କଟକ, ଭୁବନେଶ୍ୱର, ବାଲେଶ୍ୱର, ପୁରୀ। ଆନ୍ସର ହେଉଛି ଭୁବନେଶ୍ୱର। ଓଡ଼ିଶାର କେଉଁ ଜିଲ୍ଲାରେ ଅଧିକ ଲୋକ ବାସ କରୁଛନ୍ତି? ଖୋର୍ଦ୍ଧା, ଗଜପତି, କୋରାପୁଟ, ଗଞ୍ଜାମ। ଆନ୍ସର ହେଉଛି ଗଞ୍ଜାମ। ଓଡ଼ିଶାର କେଉଁ ଜିଲ୍ଲାରେ ସବୁଠୁ କମ୍ ଲୋକ ବାସ କରନ୍ତି? ଅପସନ୍ ଏ ଦେବଗଡ଼, ନୟାଗଡ଼, ପୁରୀ, ବାଲେଶ୍ୱର। ଆନ୍ସର ହେଉଛି ଅପସନ୍ ଏ ଦେବଗଡ଼। ଓଡ଼ିଶାର ସବୁଠୁ ଛୋଟ ଜିଲ୍ଲାର ନାମ କ'ଣ? ଅପସନ୍ ଏ ଗଞ୍ଜାମ, ଅପସନ୍ ବି ଜଗତସିଂହପୁର, ଅପସନ୍ ସି ରାୟଗଡ଼ା, ଅପସନ୍ ଡି ସମ୍ବଲପୁର। ସଠିକ୍ ଆନ୍ସର ହେଉଛି ଅପସନ୍ ବି ଜଗତସିଂହପୁର। ଓଡ଼ିଶାର ମୁଖ୍ୟ ଭାଷାର ନାମ କ'ଣ? ଅପସନ୍ ଏ ଓଡ଼ିଆ, ଅପସନ୍ ବି ମରାଠୀ, ଅପସନ୍ ସି ତେଲୁଗୁ, ଅପସନ୍ ଡି ହିନ୍ଦୀ। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଏ ଓଡ଼ିଆ। ଓଡ଼ିଶାର ପୁରାତନ ନାମ କ'ଣ? ଅପସନ୍ ଏ ଉତ୍କଳ, ଅପସନ୍ ବି ବିହାର, ଅପସନ୍ ସି ବଙ୍ଗ, ଅପସନ୍ ସି ଉତ୍କଳିକା। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଏ ଉତ୍କଳ। ଉତ୍କଳ ଦିବସ କେବେ ପାଳନ କରାଯାଏ? ଅପସନ୍ ଏ ଏପ୍ରିଲ 1, ଅପସନ୍ ବି ମେ 5, ଅପସନ୍ ସି ମାର୍ଚ୍ଚ 3, ଅପସନ୍ ଡି ଏପ୍ରିଲ 9। ସଠିକ୍ ଆନ୍ସର ହେଉଛି ଅପସନ୍ ଏ ଏପ୍ରିଲ 1। ଓଡ଼ିଶାର ସବୁଠୁ ବଡ଼ ଜିଲ୍ଲାର ନାମ କ'ଣ? ଅପସନ୍ ଏ ମୟୂରଭଞ୍ଜ, ଅପସନ୍ ବି କଟକ, ଅପସନ୍ ସି ଗଞ୍ଜାମ, ଅପସନ୍ ଡି କନ୍ଧମାଳ। ଆନ୍ସର ହେଉଛି ଅପସନ୍ ସି ଗଞ୍ଜାମ। ଓଡ଼ିଶାର ସବୁଠୁ ଛୋଟ ଜିଲ୍ଲାର ନାମ କ'ଣ? ଅପସନ୍ ଏ ଗଞ୍ଜାମ, ଅପସନ୍ ବି ଜଗତସିଂହପୁର, ଅପସନ୍ ସି ରାୟଗଡ଼ା, ଅପସନ୍ ଡି ସମ୍ବଲପୁର। ସଠିକ୍ ଆନ୍ସର ହେଉଛି ଅପସନ୍ ବି ଜଗତସିଂହପୁର। ଓଡ଼ିଶାର କେଉଁ ଜିଲ୍ଲାରେ ସବୁଠୁ କମ୍ ଲୋକ ବାସ କରନ୍ତି? ଅପସନ୍ ଏ ଦେବଗଡ଼, ନୟାଗଡ଼, ପୁରୀ, ବାଲେଶ୍ୱର। ଆନ୍ସର ହେଉଛି ଅପସନ୍ ଏ ଦେବଗଡ଼। ଓଡ଼ିଶାର କେଉଁ ଜିଲ୍ଲାରେ ଅଧିକ ଲୋକ ବାସ କରୁଛନ୍ତି? ଖୋର୍ଦ୍ଧା, ଗଜପତି, କୋରାପୁଟ, ଗଞ୍ଜାମ। ଆନ୍ସର ହେଉଛି ଗଞ୍ଜାମ।